କଣ୍ଟେଷ୍ଟ ଶିଳ୍ପୀ ଜ୍ୟୋତିର୍ମୟ ନାୟକ ଆଉ ଆଜି ସବୁବେଳେ ତ ଶୁଣି ଆସିଛନ୍ତି ଗୋଟେ ସ୍ୟାଡ଼ ନମ୍ବର୍ସ ଆଜି ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ଡବ୍ ହେଇଛି ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ଆପଣମାନଙ୍କ ଫେଭରେଟ୍ ଆଉ ମୋର ବି ଫେଭରେଟ୍ ଜାପାନୀ ଭାଇ ବହୁତ ସୁନ୍ଦର ଲାଗିଲା ମୋତେ ଏ ଗୀତର ଡବ୍ କରିକି ଆଉ ସ୍ପେଶାଲି ଏଇଟା ହ୍ୟୁମାନ୍ ସଙ୍ଗଙ୍କ ସହିତ ଯେଉଁଟାକି ମୋର ବହୁତ ବଡ଼ ୱିଶ୍ ଥିଲା ଆଣ୍ଡ ଆଜି ସେଟା ପୂରଣ ହେଲା ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ